ହାଏ ଫ୍ରେଣ୍ଡସ୍, ମୁଁ ହେଉଛି ଏଲି। ଆପଣମାନଙ୍କୁ ଓଡ଼ିଆ ବ୍ଲଗର ଏଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ରସଗୋଲା ରେସିପି ନେଇକରି ଆସିଛି। ଦେଖିପାରୁଥିବେ ଏଠି ରସଗୋଲା କେତେ ବଢ଼ିଆ ସେ ସ୍ପଞ୍ଜି ଆଉ ବହୁତ ଭଲ ଭାବରେ, ଆଉ ମୁଁ ପୁରା ଗୁଟି ଗୁଟି ଆପଣମାନଙ୍କ ସହିତ ଟିପ୍ସ ସହିତ ମୁଁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଦେଖନ୍ତୁ, ମୋର ଏଠି 1 ଲିଟର କ୍ଷୀରରେ ମୋର ଏଠି 10ଟା ରସଗୋଲା ତିଆରି ହେଇଥିଲା। ତ ଚାଲନ୍ତୁ ଏବେ ରସଗୋଲା ପ୍ରିପାରେସନ୍ ପାଇଁ ଯିବା। ଆଉ ଯଦି ଭଲ ଲାଗିବ ଆପଣମାନେ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଏଠି ଦେଖନ୍ତୁ ମୁଁ ରସଗୋଲା ପାଇଁ ଗୋଟେ ଛୋଟ ଷ୍ଟିଲ୍ ପତେଲା ଗୋଟେ ବସେଇ ନେଇଛି। ତ ଏଠି ମୋତେ ଫୁଲ୍ ଫ୍ୟାଟ୍ ମିଲ୍କ ମିଳିଲାନି, ତ ସେଥିପାଇଁ ମୁଁ ଏଠି ନର୍ମାଲ୍ ମିଲ୍କ ଏମିତି ଆଣିଥିଲି, କାଉ ମିଲ୍କ। ତ ଦେଖନ୍ତୁ, ଏଠି କରିବା ପାଇଁ ମୁଁ 1 ଲିଟର କ୍ଷୀର ନେବି। ଦେଖିପାରୁଥିବେ, ହାଫ୍ ଲିଟର ଆଉ ହାଫ୍ ଲିଟର ମୁଁ ରେ 1 ଲିଟର କ୍ଷୀର ନେବି। କ୍ଷୀର ସାଙ୍ଗରେ ମୁଁ ଛେନା ଛିଣ୍ଡେଇବି। ଛେନା ଛିଣ୍ଡେଇଲେ ମୁଁ ଏଇଠି ଲେମ୍ବୁ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ତାକୁ ଭିନେଗାର ୟୁଜ୍ କରିପାରିବେ। ଭିନେଗାର ମୋ ପାଖରେ ଆଭେଲେବଲ୍ ଥିଲାନି, କିନ୍ତୁ ଭିନେଗାର ୟୁଜ୍ କଲେ ବହୁତ ଭଲ। ଲେମ୍ବୁର ତାକୁ ଦେଖନ୍ତୁ, ମୁଁ ଲେମ୍ବୁଟା କେମିତି ପ୍ରୋସେସ୍ରେ କରୁଛି, ସେମିତି ପ୍ରୋସେସ୍ରେ ଆପଣମାନେ କରିବେ। ଦେଖିପାରୁଥିବେ ଏଠି, ଏଇଠି 1 ଲିଟର କ୍ଷୀର ହେଇଗଲା। ଦେଖନ୍ତୁ, ମୁଁ ତାକୁ ଏଇଠି ଟିକେ ଜଷ୍ଟ ଚଲେଇ ନେଉଛି। ଗ୍ୟାସ୍କୁ ଫ୍ଲେମ୍କୁ ମୁଁ ସିମ୍ କରିଛି ଅଲରେଡ଼ି। ସେ ତା'ର ଟିକେ ଟିକେ ଇଏ ହେଇସାରିଲା ପରେ, ଫୁଟି ସାରିଲା ପରେ, ଦେଖନ୍ତୁ ମୁଁ ଫାଳେ ଲେମ୍ବୁକୁ, ଦେଖନ୍ତୁ ଗୋଟେ ଲେମ୍ବୁ କାଟି ନେଇକି ଫାଳେ ଲେମ୍ବୁକୁ ଏମିତି ଛାଣି ସାହାଯ୍ୟରେ ମୁଁ ତାକୁ ସ୍କୁଇଜ୍ କରୁଛି। ଦେଖିପାରୁଥିବେ ଏଠି, ତାକି ତା'ର ଯେଉଁ ବୁନ୍ଦି ଇଏ ଅଂଶଟା ଆଉ ତା'ର ମଞ୍ଜି କିଛି ନଯିବ। ଏ ଦେଖନ୍ତୁ, ମୁଁ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ଲେମ୍ବୁକୁ ସ୍କୁଇଜ୍ କରିନେଲି। ସ୍କୁଇଜ୍ କରିନେଇ ସାରିଲା ପରେ ତାର ଦେଖନ୍ତୁ ଏତିକି ରସ ତାର ବାହାରିଲା। ଦେଖିପାରୁଥିବେ, ଗୋଟେ ଟେବୁଲ୍ ସ୍ପୁନ୍, ଗୋଟେ ଟେବୁଲ୍ ସ୍ପୁନ୍ ଆଉ ଅଧା ଦେଢ଼ ଟେବୁଲ୍ ସ୍ପୁନ୍ ରସ ବାହାରିଲା। ତାକୁ ଏଠି ମୁଁ ସେଇ ପରିମାଣରେ ଗୋଟେ ଦେଢ଼ ଟେବୁଲ୍ ସ୍ପୁନ୍ ମୁଁ ପାଣି ଏଠି ନେଇଗଲି ସେଇ ଛଣି ସାହାଯ୍ୟରେ। ଦେଖିପାରୁଥିବେ, ଏଠି ଗୋଟେ ଟେବୁଲ୍ ସ୍ପୁନ୍କୁ ମୁଁ ଦେଢ଼ ଟେବୁଲ୍ ସ୍ପୁନ୍ ମୁଁ ପାଣି ନେଇଗଲି। ଏଠି ଦେଖିପାରୁଥିବେ, ଛେନାଟା ଟିକେ ଜଷ୍ଟ ଦେଖନ୍ତୁ ଏଠି କ୍ଷୀରର ଇଏ ହେଇ ଆସିସାରିଲାଣି। କ୍ଷୀର ବି ଟିକେ ଟିକେ ଜଷ୍ଟ ଗରମ ହେଇକି ଫୁଟିବାରେ ଲାଗିଲାଣି। ଏଠି ଗ୍ୟାସ୍ର ସିମ୍ଟାକୁ ଆମେ ପୁରା ଟିକେ ମୁଁ ଇଏ କରିଦେଇଥିଲି। କରିସାରିଲା ପରେ ଦେଖନ୍ତୁ, ଫୁଟି ସାରିଲା ପରେ ତାପରେ ସିମ୍ଟାକୁ ଲୋ କରି ତାପରେ ଆମେ ଏଠି ଛେନା ଛିଣ୍ଡେଇବା। ଦେଖନ୍ତୁ, ଖାଲି ମୁଁ ଟିକେ ଜଷ୍ଟ ଖାଲି ଲେମ୍ବୁ ଚାମଚ ମାରିଦେଲି, ଦେଖନ୍ତୁ ପୁରା ଛେନା ଛିଣ୍ଡେଇଗଲାଣି। ଛେନା ଛିଣ୍ଡେଇବା ବେଳେ ଗ୍ୟାସ୍ ଫ୍ଲେମ୍ଟାକୁ ଆପଣମାନେ ବନ୍ଦ କରିଦେବେ। ବନ୍ଦ କରିସାରିକିରି ତାପରେ ଆପଣମାନେ ଛେନା ଛିଣ୍ଡେଇବେ। ଏଠି ଦେଖନ୍ତୁ, ମୁଁ ଜଷ୍ଟ ବଡ଼ ବଡ଼ ଟେବୁଲ୍ ସ୍ପୁନ୍ରେ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ପକାଇଲି ଲେମ୍ବୁ ରସ। ଦେଖନ୍ତୁ, ଏଠି ଛେନା ଛିଣ୍ଡିକିରି ଇଏ ହେଇଗଲାଣି। ଗ୍ୟାସ୍ ଫ୍ଲେମ୍ଟାକୁ ଏବେ ବନ୍ଦ କରିଦେବି ମୁଁ। ମୁଁ ସବୁବେଳେ ଗ୍ୟାସ୍ ସବୁବେଳେ ତଳୁ ବନ୍ଦ କରେ ସିଲିଣ୍ଡରରୁ ଫାଷ୍ଟ। ତ ଏଠି ଦେଖନ୍ତୁ, ଛେନା ପୁରା ଭଲସେ ଦେଖନ୍ତୁ, ଆହୁରି ମୋର ଏଠି ଇଏ ବଞ୍ଚିଗଲା। ମୁଁ ଆଉ ଟିକେ ଭଲସେ ଇଏ ହେବା ପାଇଁ ତାକୁ ମୁଁ ଦେଇଦେଲି ଆଉ ଗୋଟେ ଟେବୁଲ୍ ସ୍ପୁନ୍, ଆଉ ଯେତିକି ଯାହା ରହିଲା ତା'ର ବଳକା ଇଏ ରହିଲା। ଦେଖନ୍ତୁ, ଏବେ ଛେନା ବହୁତ ଭଲସେ ଛେନା ଆଉ ତା'ର ପାଣି ପୁରା ହେଇଗଲାଣି, ଛେନା ପାଣି ଅଲଗା ହେଇଗଲାଣି। ଏବେ ତାକୁ ମୁଁ ଇଏ କରିଦେବି। ଚାଲନ୍ତୁ, ଏବେ ମୁଁ ତାକୁ ଗୋଟେ ସୂତା କପଡ଼ା ସାହାଯ୍ୟରେ ତାକୁ ମୁଁ ଛାଣିକିରି ରଖିନେବି। ଏଠି ଦେଖନ୍ତୁ, ଗୋଟେ ବେଲା ନେଇଗଲି ଆଉ ଗୋଟେ ପରିଷ୍କାର ଗୋଟେ ସୂତା କପଡ଼ା ନେଇଗଲି। ତାପରେ ମୁଁ ଏଠି ଛେନାକୁ ଧୋଇ ନେବି। ଛେନାକୁ ଢାଳି ନେଇ ସାରିଲା ପରେ ଦେଖନ୍ତୁ, ଛେନାଟା ଯଦି ପୁରା ଗରମ ଥିବ ତ ଟାଣ ହେଇଯିବ। ଆମେ ତାକୁ ଏଇଠି ମୁଁ ଥଣ୍ଡା ପାଣି, ଦେଖନ୍ତୁ, କିଛି ସେଇ ବେଲାଟାକୁ ଇଏ ନେଇକିରି ଥଣ୍ଡା ପାଣି ଅଳ୍ପ କିଛି ମିଶାଇଦେଲି। ମୁଁ ଆଉ ଟିକେ ବି ଭଲସେ ଥଣ୍ଡା ପାଣିରେ ତାକୁ ଧୋଇଦେବି। ଥଣ୍ଡା ପାଣି ଧୋଇଦେଲେ ତା'ର ଆଉ ଯେଉଁ ଇଏ ପ୍ରକ୍ରିୟାଟା ଆଉ କିଛି ବି ହେବନି। ତ ବହୁତ ଭଲସେ ଏଇଠି ଦେଖନ୍ତୁ, ଗରମ ବି ଅଛି। ଏ ଯେଉଁ ଛେନା ପାଣି ବହୁତ ଉପକାର, ଆମେ ୟାକୁ ବୋଟଲରେ ବି ରଖିପାରିବା କିଛି ୟୁଜ୍ କରିବା ପାଇଁ। ତ ଦେଖନ୍ତୁ ଏଠି ମୁଁ ଆଉ ଥରେ ପୁଣି ଥରେ ପାଣି ଏଠି ଭଲସେ ଛେନାଟାକୁ ଧୋଇ ନେଲି। ଦେଖନ୍ତୁ, ତାକି ଆମେ ଲେମ୍ବୁ ରସରେ ଛେନା ଛିଣ୍ଡେଇଥିଲେ ନା, ତ ସେଥିପାଇଁ ଯେମିତି ଖଟା ଅଂଶ ନ ରହିବ। ଆଉ ଗରମ ବି ରହିଲେ ଛେନାଟା ଅତି ଟାଣ ହେଇଗଲେ ରସଗୋଲା ବିଲକୁଲ ପୁରା ଟାଣ ହେବ ଆଉ ଭଲ ଏତେ ସ୍ପଞ୍ଜି ହେବନି। ତ ସେଥିପାଇଁ ମୁଁ ତାକୁ ଟିକେ ଥଣ୍ଡା ପାଣିରେ ଆଉ ଟିକେ ଭଲସେ ତାକୁ ଧୋଇ ନେଲି। ଖଟା ଅଂଶ ବି ପଳେଇଯିବ ଆଉ ବହୁତ ଭଲସେ ହେବ। ଛେନାଟାକୁ, ଛେନାରେ ଯେତେବେଳେ ପାଣି ଆପଣମାନେ କାଢ଼ୁଥିବେ, ପୁରା ଚୁପୁଡ଼ୁଥିବେ। ମୁଁ ଦେଖନ୍ତୁ ଏଠି ଛେନାରେ 100ରୁ 80% ପାଣି କାଢ଼ି ନେବେ ଆଉ 20% ରଖିବେ, ତାକି ଛେନାଟା ଟିକେ ସଫ୍ଟ ରହିବ ଆଉ ଭଲ ବି ହେବ। ଆପଣଙ୍କ ରସଗୋଲା ବହୁତ ସଫ୍ଟ ଆଉ ସ୍ପଞ୍ଜି ହେବ। ଦେଖନ୍ତୁ, ଆକୁ ଗୋଟେ ମୁଁ ଏବେ ଦେଖନ୍ତୁ ଏଇଠି ଯେଉଁ ଆମର ରୋଷେଇ ଘରେ ଯେଉଁ ନଳ ଅଛି, ସେ ନଳ ସାହାଯ୍ୟରେ ଆକୁ ବାନ୍ଧିକିରି ରଖିଦେଇଛି। ତ ଚାଲନ୍ତୁ ଏବେ ଆମେ ଶିରା ପ୍ରସ୍ତୁତ କରିବା ପାଇଁ ଯିବା। ତ ନଳ ବାନ୍ଧିକି ରଖି ସାରିଲା ପରେ ମୁଁ ଘଣ୍ଟେ ପରେ ତାକୁ ହେଉଛି, ଘଣ୍ଟେ ପରେ ମୁଁ ଦେଖନ୍ତୁ ଏଠି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଦେଇ ଆସି ସାରିଲା ପରେ ତାପରେ ମୁଁ ଏଠି ଶିରା ପ୍ରସ୍ତୁତ କରିବା ପାଇଁ ଆସିଗଲି। ଦେଖନ୍ତୁ, 1 କପ୍ ଶିରାରେ ମୁଁ ଏଠି 2 କପ୍ ମୁଁ ପାଣି ଦେଇଦେଇଛି, ଦେଖିପାରୁଥିବେ। ତାକୁ ଟିକେ ଘୋଡ଼େଇ ଦେଇକରି ମୁଁ ଲୋ ଫ୍ଲେମ୍ରେ ରଖିଛି, ତାକି ଆମର ଏପଟରେ ସବୁ ପ୍ରିପାରେସନ୍ ହେଇସାରିଲା ପରେ ଶିରାରେ ବି ଭଲସେ ଇଏ ହେଇଯିବ। ଦେଖନ୍ତୁ, ମୁଁ ଏଠି କପଡ଼ାରୁ ଛେନାଟାକୁ କାଢ଼ି ଦେଇଛି ଆଉ ବହୁତ ଭଲସେ ପୁରା ସଫ୍ଟ ଇଏ ସଫ୍ଟ ହେଇଯାଇଛି। ଦେଖନ୍ତୁ, ହାତରେ ଯେଉଁ ଏଇ ଯେଉଁ ନେଠି ଯେଉଁ ମସଲଟା ଇଏ ସାହାଯ୍ୟରେ ସେମିତି ଆମେ ୟାକୁ ଇଏ କରିବା। ଦେଖନ୍ତୁ, ତାକୁ ଛେନାକୁ ଏମିତି ଟିକେ ମଳି ମଳିକିରି ତାକୁ ଯେମିତି ଇଏ ନ କରିବା, ଯେମିତି ସେଥିରେ ଯେମିତି କଞ୍ଜୁସ ନ କରନ୍ତି। ଯେତେ ଆପଣ ମଳିବେ ସେତେ ଆପଣଙ୍କର ଭଲ। ଛେନାଟା ଟିକିଏ ଏଇଠି ସଫ୍ଟ ଇଏ ହେଇସାରିଲା ପରେ ଅଧିକା ମୁଁ ଏଠି ଦେଖନ୍ତୁ 1 ଟେବୁଲ୍ ସ୍ପୁନ୍ ମୁଁ ଏଠି ମଇଦା ମିଶାଇ ନେଲି। ଦେଖିପାରୁଥିବେ, ଛେନା 1 ଟେବୁଲ୍ ସ୍ପୁନ୍ ମୁଁ ମଇଦା ମିଶାଇ ନେଲି। ଆଉ ଦେଖନ୍ତୁ କେତେ ବଢ଼ିଆ ସେ ପୁରା ସଫ୍ଟ ହେଇଛି, ଦେଖିପାରୁଥିବେ। ଏଇଠି ଏମିତି ଚକଟିବେ। ମୁଁ ଏଠି ବହୁତ ସମୟ ଯାଏଁ ଚକଟିଥିଲି, ତ ସେଥିପାଇଁ କ୍ୟାମେରାଟା ଟିକେ ଇଏ କରିଦେଇଛି। ଏଠି ଦେଖନ୍ତୁ, ଗୋଟେ ମୁଁ ଗୋଲା କରିକି ଦେଖିଲି, ତଥାପି ତା'ର କ୍ରାକ୍ ଆସୁଛି। ତ ମୁଁ ଆକୁ ଆହୁରି ୟାକୁ ହାତ ସାହାଯ୍ୟରେ ତାକୁ ନେଠି ସାହାଯ୍ୟରେ ମଳିବି। ଛେନାକୁ ଯେତେ ମଳିବି, ମୁଁ ବହୁତ ସମୟ ୟାକୁ ମଳିଥିଲି, ମିନିମମ୍ ଅଧଘଣ୍ଟେ ଖଣ୍ଡେ ମୋତେ ଲାଗିଲା ତାକି ଭଲସେ ତାକୁ ହେବା ପାଇଁ। ଯେତେ ପର୍ଯ୍ୟନ୍ତ ଛେନାରୁ ଘିଅ ନ ବାହାରିଥିବ ସେତେ ପର୍ଯ୍ୟନ୍ତ ଆମେ ତାକୁ ଛେନାଟାକୁ ଏମିତି ମଳିବା। ତ ଦେଖନ୍ତୁ, ଏବେ ଏଇଠି ଭଲସେ ହେଇଗଲାଣି। ଏବେ ମୁଁ ଚାଲୁଛି, ମୁଁ ସେଠିକି ତଳେ ଟିକେ ବସିକିରି ତାକୁ ଗୋଲା କରିନେବି। ଏଠି ଦେଖନ୍ତୁ, ଏଠି କେତେ ବଢ଼ିଆ ସେ ଆମର ହେଇଗଲାଣି। ଏଠି ଧୀରେ ଧୀରେ ତାକୁ, ବେଶୀ ତାକୁ ଚାପିବେନି। ଦେଖନ୍ତୁ, ଏଠି ମୁଁ ସବୁ ଗୋଲା ଏଠି ଇଏ କରିନେଲି। ମୋର ଟୋଟାଲି ଏଇଠି 9ଟା 10ଟା ଗୋଲା ହେଲା। 10ଟା ଗୋଲାକୁ ଆମେ ଭଲସେ ଗୋଲ କରିଦେବା। ଦେଖନ୍ତୁ, ଟିକିଏ ବି କ୍ରାକ୍ ରହିବନି ଜମା। ଭଲସେ ଟିକେ ଜଷ୍ଟ ଏମିତି ଗୋଲ ଗୋଲ, ତାକୁ ବେଶୀ ଦାବିକିରି ଗୋଲ କରିବେନି। ଦେଖନ୍ତୁ, ଗୋଟେ ବୋଲି କ୍ରାକ୍ ନାହିଁ। ମୁଁ ଫାଷ୍ଟ ଦେଖେଇଥିଲି ଆପଣମାନଙ୍କୁ କ୍ରାକ୍ ଥିଲା, କିନ୍ତୁ ଏବେ ଦେଖନ୍ତୁ କ୍ରାକ୍ ନାହିଁ। ତ ଏମିତି ସବୁ ଗୋଲାକୁ ଆମେ 10ଟା ଯାକ ଗୋଲା ପ୍ରିପାରେସନ୍ କରିନେବା ଭଲସେ। ଆଉ ଛେନାକୁ ବି ସେଠି ମୁଁ ଲୋ ଫ୍ଲେମ୍ରେ ତାକୁ ରଖିଥିଲି ଅଲରେଡ଼ି। ଦେଖନ୍ତୁ, ଏଠି ଯେଉଁ ଶିରାଟାକୁ, ଶିରାଟା ଗୋଟେ ତାର କିମ୍ବା 2ଟା ତାର ଆସ୍ତେ ଦେବାନି, ଜଷ୍ଟ ହାତରେ ଟିକେ ଜଷ୍ଟ ଚିପ୍ ଚିପ୍ ଲାଗିବ, ସେଇ ହିସାବରେ ଇଏ କରିବା। ଏଇଠି ମୁଁ ପକାଇଦେଲି ଏ ଯେଉଁ ଇଏ ଗୁଣ୍ଡ, ଗୁଜୁରାତି ଗୁଣ୍ଡ। ପକାଇ ସାରିଲା ପରେ ଏଇଠି ଦେଖନ୍ତୁ 10ଟା ଯାକ ଇଏ ପକାଇ ନେଇକିରି ହାଇ ଫ୍ଲେମ୍ରେ ତାକୁ ଢାଙ୍କୁଣୀ ଦେଇ ଦେଇକିରି ଏଇଠି ମିନିମମ୍ 5 ମିନିଟ୍ ଖଣ୍ଡେ ତାକୁ ହାଇ ଫ୍ଲେମ୍ରେ ଇଏ କରିବା। 5 ମିନିଟ୍ ପରେ ଯାଇକି ଢାଙ୍କୁଣୀ କାଢ଼ିବା। ତାକୁ ଏଇଠି ହାଇ ଫ୍ଲେମ୍ରେ ଇଏ କରିସାରିଲା ପରେ ଦେଖନ୍ତୁ, ହାଇ ଫ୍ଲେମ୍ରେ ଇଏ କରିସାରିଲା ପରେ ତାପରେ ମୁଁ ତାକୁ ଢାଙ୍କୁଣୀ ଖୋଲିକି ଦେଖନ୍ତୁ ଗ୍ୟାସ୍ର ଫ୍ଲେମ୍ ଲୋ ଫ୍ଲେମ୍ ଅଛି, ତାକୁ ମୁଁ ଏଇଠି ଆଉ ଟିକେ କାଢ଼ି ନେବି। ଦେଖନ୍ତୁ, ହାଇ ଫ୍ଲେମ୍ରେ କରିସାରିଲା, ଲୋ ଫ୍ଲେମ୍ଟା କରିନେଇକି ଟିକେ କାଢ଼ି ନେବି। ଲୋ ଫ୍ଲେମ୍ରେ ବି ମୁଁ ଆଉ କିଛି ସମୟ ତାକୁ ଆଉ 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ତାକୁ ଇଏ କରିବି। ଦେଖନ୍ତୁ, ଗୋଟେ ବୋଲି ଖୋଲି ନାହିଁ। ଦେଖନ୍ତୁ, ଏଇଠି ଗୋଟେ ବୋଲି ଖୋଲି ନାହିଁ ଆଉ କେତେ ବଢ଼ିଆ ସେ ତାକୁ ଲୋ ଫ୍ଲେମ୍ରେ ଦେଇଥିଲି। ତ ଦେଖନ୍ତୁ, 2 କପ୍ରୁ ମୁଁ 2 କପ୍, ହଁ 2 କପ୍ ପାଣି ଦେଇଥିଲି, ଆଉ ତ ଦେଇନଥିଲି। ଜଷ୍ଟ ହାଇ ଟୁ, ବେଶୀ ହାଇ କରିବେନି, ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ରଖିକିରି ଏଇଠି ତାକୁ ମୁଁ ଆଉ କିଛି ସମୟ ତାକୁ ମୁଁ ଏଇଠି ଇଏ କରିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଗୋଟେ ବୋଲି ଭାଙ୍ଗିନି କି ଇଏ ହେଇନି, ଟିକେ ଜଷ୍ଟ ଚେପ୍ଟା ଆକାରରେ ହେଇଯାଇଛି। କିନ୍ତୁ ଦେଖନ୍ତୁ, ତଥାପି ଆମର ରସଗୋଲ୍ଲା ପୁରା ସ୍ପଞ୍ଜିନେସ୍ ହିସାବରେ ଅଛି, ଦେଖିପାରୁଥିବେ। ଏ ଦେଖନ୍ତୁ, ସ୍ପଞ୍ଜିନେସ୍ ଆସିଛି। ଆଉ ମୁଁ ବହୁତ ଭଲସେ ମଳେଇଥିଲି ବୋଲି ତାକି ତା'ର ଯେଉଁ ଛେନାରେ ଯେଉଁ ଘିଅ ଅଂଶଟା ସିଏ ବି ମାନେ ଉଠି ଆସିଲା ଭଳିଆ ଟିକେ ହେଇଛି ଯେମିତି ମାର୍କେଟରେ। ଆକୁ ମୁଁ ଆଉ 5ରୁ 7 ମିନିଟ୍ ଆକୁ ମୁଁ ଛାଡ଼ି ନେବି, ଛାଡ଼ିଦେବି ତାକି ଲୋ ଫ୍ଲେମ୍ରେ ତା'ର ସେ ସେମିତି ଇଏ ହେଉଥିବ। ଦେଖନ୍ତୁ, ତା ଭିତରେ ମୁଁ ଏଠି ସେ ହାଇ ଫ୍ଲେମ୍ରେ ତା ଭିତରେ ମୁଁ ଏଠି କାଢ଼ି ନେଇଥିଲି ଗୁଣ୍ଡ ଯେଉଁ ପକାଇଥିଲି, ଯେଉଁ ଇଲାଇଚି ତା'ର ଗୁଣ୍ଡଟା। ଇଲାଇଚି ମାନେ ଆପଣମାନେ କାଢ଼ିପାରିବେ। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ଆକୁ ମୁଁ ଟିକେ ଯଦି ଗରମ ଟିକେ ଅଛି, ଏଠି ଦେଖନ୍ତୁ ମୁଁ ତାକୁ କାଢ଼ି ନେଲି। ଏଠି ଦେଖନ୍ତୁ ଆମର ଇଏ ରେଡ଼ି ହେଇଗଲା। ଦେଖିପାରୁଥିବେ ଆପଣମାନେ ରସଗୋଲ୍ଲା କେତେ ଭଲସେ ଆଉ ସ୍ପଞ୍ଜି ଭାବରେ ପୁରା ଇଏ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦେଖାଉଛି ହାତ ସାହାଯ୍ୟରେ। ଦେଖନ୍ତୁ, ଦେଖନ୍ତୁ କେତେ ସ୍ପଞ୍ଜି ଆଉ ବହୁତ ଭଲସେ ହେଇଛି। ଛେନାକୁ ଯେତେବେଳେ ମଳିବେ ଆପଣମାନେ ଆପଣ ହାତ ସାହାଯ୍ୟରେ, ବିଲକୁଲ କଞ୍ଜୁସି କରିବେନି। ଯେତେ ଅଧିକ ମଳିବେ ସେତେ ଆପଣଙ୍କର ଛେନା ଇଏ ହେବ, ଆଉ ବିଲକୁଲ ବି ଶିରା ପାଣିରେ ଖୋଲିବନି କି କିଛି ହେବନି ଜମା। ଯଦି ଆପଣଙ୍କୁ ଏଇ ରେସିପିଟା, ମୋର ଏଇ ରସଗୋଲା ରେସିପିଟା ଭଲ ଲାଗିଥିବ, ତ ଘରେ ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କରିକି ଆପଣମାନଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ଯଦି ଭଲ ଲାଗିଥିବ, ଚ୍ୟାନେଲ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, ଆଉ ଆପଣମାନେ ବି ଏମିତି ଘରେ ତିଆରି କରିକିରି ରସଗୋଲା, ଯେଉଁ ବି ଆଗକୁ ଆସୁଛି ଆମର ଦୁର୍ଗା ପୂଜା ଆସୁଛି, ଦିୱାଲୀ ଆସୁଛି, ଆଉ ଆହୁରି ବି ବହୁତ ଇଏ ମାନେ ମୋତେ ମାନେ ଆପଣମାନେ ଘରେ ବି ଏମିତି ଖାଲି ବନେଇକି ରଖିକି ବି ଆପଣମାନେ ଖାଇପାରିବେ। ଜଣ ଜଣକୁ ଖାଇସାରିଲା ପରେ ମିଠା ବି ବହୁତ ବି ଭଲ ଲାଗେ। ତ ଦେଖନ୍ତୁ ଆମର ଏଠି ରସଗୋଲା କେତେ ବଢ଼ିଆ ସେ, ଆଉ ମୋତେ ବହୁତ ଭଲ ଲାଗେ, ମୋର ଫେଭରାଇଟ୍ ରସଗୋଲା। ତ ଦେଖନ୍ତୁ ଏଠି କେତେ ବଢ଼ିଆ ସେ ଦେଖାହେଉଛି ଆଉ ବହୁତ ଭଲ ଲାଗୁଛି, ଆଉ ବିଶ୍ୱାସ କରିବେନି ଖାଇଲା ବେଳେ ଏତେ ସୁନ୍ଦର ଲାଗିଲା। ତ ଚାଲନ୍ତୁ, ଆପଣମାନେ ଘରେ ଏମିତି ନିଶ୍ଚୟ ଟ୍ରାଏ କରିବେ, ଆଉ ଟ୍ରାଏ କରିକି ନିଶ୍ଚୟ ଘରେ ଏନ୍ଜୟ କରିବେ। ତ ରହିଲି।